ଆଡମିସନ ହେଲା ପରେ ସେମାନେ ଟ୍ୟୁମରର ରିପୋର୍ଟ ମୋତେ ଦେଲେ। ଆଚ୍ଛା, ଯଦି ଦେଲେ ଆମେ ତ ସଙ୍ଗେ ସଙ୍ଗେ ସେଠି ଆମେ ଦେଖେଇଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ହେବ ନାହିଁ ବୋଲି ଯେତେବେଳେ କହିଲେ, ତାପରେ ସେଠୁ ଆମେ ପଳେଇ ଆସିଲୁ। ପଇସା ପତ୍ର ଏରେଞ୍ଜ ଫେରେଞ୍ଜ କଲା ବେଳକୁ ଆମକୁ ବି ଟିକେ ସମୟ ଲାଗିଲା। ଆଚ୍ଛା, ଗତ ଶନିବାର ଦିନ ଆମେ ଆସିକରି ପ୍ରାଇଭେଟ ରେଲ ଦେଖାଇଦେବା ବୋଲିକରି ଆଣିଥିଲୁ। ଏଠିକା କେଉଁଠିକି ଆଣିଥିଲେ? ଏଇ କହିବାକୁ। ଆଚ୍ଛା, ତ ତାଙ୍କର ଏଠି ପ୍ରାଇଭେଟରେ ହେବ ବୋଲିକରି କହିଲା ବେଳକୁ ଠିକ୍ ଅଛି, ତାହେଲେ କରିଦେବା, ହେଲେ ସେଠି ହେଲେ ବି କରିଦେବା ବୋଲିଲୁ। କିନ୍ତୁ ଯଦି କରିଦେନୁ ତାହେଲେ ଆମର ଫଳାଫଳ ଆମେ ଜାଣିଥିଲେ ନା କିଏ ଆପଣ ବତେଇଲେ? ନା ନା, ମେଡିକାଲରେ ସେଠି ତାଙ୍କ ଆପଣଙ୍କର ଏଠି ତାଙ୍କ ସେ ସାର୍ଙ୍କର ତାଙ୍କର ଆଉ ଏଜେଣ୍ଟ ସେଠି ଅଛନ୍ତି, ସେମାନେ କହିଲେ ନାଇଁ ଏଠି ଭଲ ହେବନି, ସେ ନର୍ସିଂ ହୋମ୍କୁ ନେଇଯାଅ, ତ ସେଠି ମାନେ ଭଲ ହେବ ବୋଲିକରି କହିଲେ ବେଳକୁ ଏଠିକି ନେଇକିରି ଆଶା ହେଲା। ଆଚ୍ଛା, ଆସିଲା ବେଳକୁ ଏଠି ଯଦି ଆଡମିସନ ହେଲେ, ଆଡମିସନ ହେଲା ବେଳକୁ ସେମାନେ ଲାପଟପ୍ସ୍କୋପିରେ କରିବା ବୋଲିକରି କହିଲେ, ଏଠି କଟାଫଟା କିଛି ହେବ ନାହିଁ ବୋଲି। ଆଡମିସନ କେବେ କଲେ? ଶନିବାର ଦିନ 9:00। ଆଚ୍ଛା, ପରଦିନ? ହଁ ଆଜ୍ଞା। ତାପରେ ତାପରେ ଆଡମିସନ ହେଲା ବେଳକୁ ହେଇସାରିଲା ପରେ ସେମାନେ କହିଲେ ତାର ଗୋଟେ ଦିନ ରହିଗଲେ, ପୁଣି ତା ଆର ଦିନ କହିଲେ ଆଜି କିଛି ଖିଆପିଆ କରନି, ଆପଣଙ୍କର ଆଜି ଅଟି ହେବ କହିଲେ। ଠିକ୍ ଅଛି, ଆମେ ସେଦିନ ଖିଆପିଆ ହେଲା ନାହିଁ, ଅଟି ହେଲା, 8:00 ବେଳକୁ ଉଠି ଗଲା। ଓଟି ମାନେ ଆପଣ ପରଦିନ ଗତ ପରଦିନ କଲେ ତ ଓଟି? ଆଜ୍ଞା ଆଜ୍ଞା। ତାପରେ କଲୁ ଓଟି କରି ସାରିଲା ବେଳକୁ ସେତେବେଳେ କହୁଛନ୍ତି, ଯେତେବେଳେ ଓଟି ହେଇସାରିଲା ପରେ ଯାଇକରି ଆମକୁ କହୁଛନ୍ତି ଯେ ଆପଣଙ୍କର ବ୍ଲଡ଼ ଲାଗିବ। ଆରେ ବାବା, ଓଟି ହେବା ପୂର୍ବରୁ କହିଦେବା କଥା ଆମକୁ ଯେ ଆମର ବ୍ଲଡ଼ଟା ଲାଗିବ କି ନାଇଁ ଲାଗିବ ବୋଲିକରି। ଆମେ ଆପଣଙ୍କୁ ଆପଣ ଯଦି ଆମକୁ ସେଇ ସଚେତନା ଦେଇଥାନ୍ତେ ତାହେଲେ ଆମେ କହିଥାନ୍ତୁ ଯେ ଆମେ ବ୍ଲଡ଼ ଆରେଞ୍ଜ କରିମୁ କି କ'ଣ କରିମୁ କି ଅନ୍ୟ କିଛି କରିମୁ ନ କରିମୁ, ଆପଣ ଆମକୁ କିଛି କହିଲେ ନାହିଁ, ବାସ୍ ଆମେ ବି ସେତିକିରେ ରହିଗଲୁ। ଆମେ ଭାବିଲୁ ବ୍ଲଡ଼ ଲାଗିବ ନାହିଁ, ଆମେ କେମିତି ଜାଣିବୁ? ତାପରେ ତାପରେ ଆମେ ଯେତେବେଳେ ଅଟି ସାରିଲା ପରକୁ ସେମାନେ କହୁଛନ୍ତି ଯେ ନାହିଁ ଆପଣଙ୍କର ବ୍ଲଡ଼ ଲାଗିବ, ବ୍ଲଡ଼ ନ ଲାଗିକି ନଥାଇକି ଆମେ ଆରେଞ୍ଜ ନାଇଁ କରିକି ଆପଣ କେମିତି ଅଟି କରିଦେଲେ? ହଁ, ଏଇଟା ମନ ଇଚ୍ଛା ଆପଣ ଅଟି କରିଦେବେ, ବ୍ଲଡ଼ ଅଛି ନ ଅଛି ଆପଣ ଚେକ୍ କଲେ ନାହିଁ? ଆପଣ ତ ଚେକ୍ କରିବା କଥା କି ନାହିଁ, ବ୍ଲଡ଼ ଆଗରେ ଚେକ୍ କରିବା କଥା, ତାପରେ ଓଟିକି ନେଇକି ଯିବା କଥା। ଆପଣଙ୍କର ଓଟିରେ ବ୍ଲଡ଼ ଲାଗିବ କ'ଣ ଲାଗିବ, ତାପରେ ଆମେ ଅଛୁ, ଆହୁରି ଆମର ତାର ପଛରେ ଆମେ ଆହୁରି 7-8 ଭାଇ ଅଛୁ ନା ନାହିଁ, ଆମେ ଆସିମୁ କି ନାହିଁ? ତାପରେ ଯଦି ବ୍ଲଡ଼ଟା ଆମେ କେଉଁଠୁ ପାଇମୁ ନା, ଏଇଟା କ'ଣ ରାସ୍ତାରେ କେଉଁଠି ପଡ଼ିଛି ବ୍ଲଡ଼ ଗୋଟେ ସଙ୍ଗେ ସଙ୍ଗେ ରୁଣ୍ଡେଇକି ଆଣିକି ଦେଇଦେବୁ ମନ ହୋଇଛି? ତାପରେ ଆପଣ ରେଫର କରିଦେଲେ ନାହିଁ ଆପଣଙ୍କର ପେସେଣ୍ଟ ଏଠି ହେଇପାରିବ ନାହିଁ, କଟକ ରେଫର କରିଦେବା। ଆଚ୍ଛା, କଟକ କେମିତି ନେଇକି ଯିବ? ମୋ ମନ ଇଚ୍ଛା ନେଇଯିବ, ଓଟିଟା ତ ଏଠି କରିପାରିଲ, ଓଟି ହେଇସାରିଲା ପରେ ଆପଣ କାହିଁକି ସେଠିକି ରେଫର କଲେ? ଓଟି ତ କରେଇଦେଲେ, ଏଠେ ରେଫର କେମିତି କଲ? ସେଠୁ ପୁଣି କ'ଣ କଲେ? ତାପରେ ସେଠୁ ରାସ୍ତାରେ ଯେଉଁ ଡେଥ୍ କଲେ, ଚଣ୍ଡି କଲ୍ ପହଞ୍ଚିବା ପୂର୍ବରୁ ଯେ ମ୍ୟାଡ଼ାମ୍ କଲଜଙ୍କ ସାଙ୍ଗରେ କାହା ସହିତ କଥା ହେଲେ, ସେ ତାଙ୍କର ଆମ୍ବୁଲାନ୍ସରେ ଗୋଟେ ଷ୍ଟାଫ୍ ଯାଇଥିଲେ, ତାଙ୍କର କ'ଣ କଥା ହେଲେ ଆମେ ସେ କଥା ଆମେ ଶୁଣିନେ। ଆର ସେ ମେଡ଼ିକାଲ୍କେ ନେଇକରି ପହଞ୍ଚେଇ ସାରିଲା ପରେ ସେମାନେ କହୁଛନ୍ତି ଯେ ନାହିଁ ଆପଣଙ୍କର ପେସେଣ୍ଟ ଆଉ ନାହିଁ, ଆଉ ନେଇଯାଉ। କେବେ ଏଇଟା? ଏଇଟା ଗତକାଲି ରାତି, ଗତକାଲି ରାତି। ତାପରେ ସେ ଚଣ୍ଡି କଲ୍ରୁ ଆମେ ଧରିକି ପେସେଣ୍ଟ ନେଇକି ପଳେଇ ଆସିଲେ, ରିଟର୍ନ କରେଇକି ପଳେଇ ଆସିଲେ, ଏଇ ଆମ୍ବୁଲାନ୍ସ ଯାଇଥିଲା। ଆମର ପରିଆ ଥାନା ବି ପଦୁଆ ଗାଁର ନଳିନୀକାନ୍ତ ମହାନ୍ତ ତାଙ୍କର ସ୍ତ୍ରୀକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ, ଆଉ ତେଣୁ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି, ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭେନ୍ସଟା ଜଣାଉଥିଲେ, ଆଉ ସେଥିରେ ତଦନ୍ତ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ନାଇଁ, ସେ କଥା ତ ଇନକ୍ୱାରି ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିଯିବ ମାନେ ପାଣିକୁ ପାଣି। ଆକ୍ଚୁଆଲି ସେ କଥା କହିପାରିବିନି, କିନ୍ତୁ ଇନକ୍ୱାରି ହେଉଛି, ଇନଭେଷ୍ଟିଗେସନ ହେଲେ ପ୍ରପର ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ ହେଇଛି। ତାପରେ ସେମାନେ କହିଲେ କି ନା ଏଇଟା ଲାପ୍ରୋସ୍କୋପିରେ ହେଇଯିବ, ଆଉ 40,000 ପଡ଼ିବ, ଆଉ 40,000 ବି ଦେଲୁ, ଆଉ ଅପରେସନ ତାଙ୍କର କ'ଣ ଆଉ ଟେଷ୍ଟ କରିବା ପାଇଁ ବି ଦେଲୁ 3,650। ତାପରେ ଦିନେ ଆମକୁ ରଖିଥିଲେ, ଆର ଦିନ ଆମର ଅପରେସନ ହେବାର ଥିଲା, ଆଉ ସବୁକିଛି ଟେଷ୍ଟ କଲେ, ତାପରେ ଅଟିକୁ ନେଲେ, ଅଟିକୁ ନେଲା ପରେ ସେମାନେ ଅପରେସନ କଲେ, 8:00 ବେଳୁ ଢୁକେଇଲେ, ମୋତେ ଡାକିଲେ 11:00 ପାଖାପାଖିରେ, କହିଲା ଆଉ ତୁମ ପେସେଣ୍ଟ ସିରିୟସ୍ ଅଛି, ତାପରେ ବ୍ଲଡ଼ ଟିକେ ଦରକାର ଅଛି, ବ୍ଲଡ଼ ଦିଅ ବୋଲେ ମୁଁ ତାଙ୍କୁ ପଚାରିଲି। ତାପରେ ସାର୍ ବ୍ଲଡ଼ ଗ୍ରୁପ୍ଟା ଆପଣ ଦିଅନ୍ତୁ ବୋଲେ, ଡକ୍ଟର କହୁଛନ୍ତି ଆମେ ତ ବ୍ଲଡ଼ ଗ୍ରୁପ୍ ଚେକ୍ କରିନୁ, ତାହେଲେ ତୁମ ମିସେସ୍ର ବ୍ଲଡ଼ ଗ୍ରୁପ୍ କ'ଣ ବୋଲି ମୋତେ ପଚାରିଲେ। ବୋଲେ ମୁଁ କହିଲି ତାକୁ, ତୁମେ ଯଦି ଅପରେସନ୍ କରୁଛ ବ୍ଲଡ଼ ଗ୍ରୁପ୍ ଜାଣିନ, ଅପରେସନ୍ କେମିତି କରୁଛ, ଏମିତି ପଚାରିଲେ। କିନ୍ତୁ ସାର୍ ଏତିକି କହିବି, ମୋ ମିସେସ୍କୁ ଏଇ ମେଡ଼ିକାଲରେ ଅପରେସନ୍ ଭିତରେ ହିଁ ମାରିଦେଇଛନ୍ତି ସେମାନେ, ମାରିଲା ପରେ ସେମାନେ ବ୍ଲଡ଼ର ବାହାନା କରିକି ମୋତେ କଟକ ରେଫର୍ କରିଦେଉଥିଲେ, ଅଧା ରାସ୍ତାରେ ଡେଥ୍ ହେଲା ବୋଲିକି ଆଉ ଥରେ ରିଟର୍ନ ପଳେଇ ଆସିଲେ।
ଆକ୍ଚୁଆଲି ଆମର ତାଙ୍କର ଟ୍ୟୁମର ଥିଲା, ସେଇ ପେସେଣ୍ଟଟାକୁ ଅପରେସନ୍ କରିବା କଥା ହେଇଛି, ତ ମେଡ଼ିକାଲରୁ ଏଠିକି ଆଣିକି କହିକୁ ଆସି ଆଣି ଆସିଲେ ସେ ଆଡ଼ମିସନ୍ କରାହେଲା, ଲାପ୍ରୋସ୍କୋପି କରିକି କରିକି ଆମେ ଭଲ କରିଦେବୁ କହିଲେ ସେ 40,000 ସେଇ ଅନୁସାରେ ନେଲେ। ଆମର ନର୍ମାଲ ଅପରେସନ୍ଟା ଯେଉଁଟା ସିଜରିଂ କରାହୁଏ ସେଥିରେ କମ୍ ଖର୍ଚ୍ଚ ହେବ, କିନ୍ତୁ ଲାପ୍ରୋସ୍କୋପିରେ 40,000 ଖର୍ଚ୍ଚ ହେବ ବୋଲି ଡିପୋଜିଟ୍ ବି ନେଇଗଲେ, ବ୍ଲଡ୍ ଫ୍ଲଡ୍ କିଛି ଟେଷ୍ଟ ଫେଷ୍ଟ ନାହିଁ। ତାପରେ ପେସେଣ୍ଟକୁ ନେଇକି ଅପରେସନ୍ କରିଦେଇଛନ୍ତି, ସେ ଲାପ୍ରୋସ୍କୋପି ତ ହେଇନି, ଡାଇରେକ୍ଟ ପେଟଟା କଟା ହେଇଛି, ପୁରା କଟା ହେଇଛି ପେଟ। ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିକି ଆପଣ ପ୍ରାଇଭେଟକୁ କାହିଁକି ଆସିଲେ? ଲୋକ ଏମାନଙ୍କୁ ପ୍ରଲୋଭନ ଦେଖାଇଛନ୍ତି, କେଉଁମାନେ ସବୁ ଏଠି ଦଲାଳି କରୁଛନ୍ତି ସେଇଟା ଆମ ଜଣେ ପ୍ରଲୋଭନ ଦେଖାଇଲେ ସେଠି ଭଲ ହେଇଯିବ ବୋଲିକି ଆଣିକି ଗୋଟେ ଆଡ଼ମିସନ୍ କରାଇ ଦେଇଛନ୍ତି କହିକୁ ଆସି। ତାପରେ ଇଏ ନିରୀହ ଲୋକ ଆସିକି ଜଷ୍ଟ ଆଡ଼ମିସନ୍ କରିଦେଇଛି। ଏଠି ଏଠି କିଏ ଡକ୍ଟର ଥିଲେ ଯେ କଲେ ସେ? ଆଜ୍ଞା, ଏଠି କିଏ ଡକ୍ଟର କିଏ ଥିଲେ? ଏଠି କହିସାର ଥିଲେ ଆଉ, ତାଙ୍କର ହସ୍ପିଟାଲ ଏଟା ମାନେ ସିଏ ଥିଲେ ଆଉ। ଆଚ୍ଛା, ତାପରେ ଏବେ ହେଉଛି ପୁଣି କେଉଁଠି ରେଫର କେଉଁଠି କରୁଥିଲେ? କଟକ ରେଫର କରୁଥିଲେ, କଟକ ରେଫର କରୁଥିଲେ, ତାପରେ ରାସ୍ତାରେ ଡେଥ୍ ବୋଲିକି ଧରିକି ପଳେଇ ଆସୁଛନ୍ତି ଆଉ। ଛୋଟ ଝିଅଟେ ଅଛି, ଏଇଟା ଦେଖନ୍ତୁ, ଆଉ ୟାର ବି ବହୁତ କଷ୍ଟ, ସେ ବହୁତ ଗରିବ ପରିବାର, ଆଉ ବର୍ତ୍ତମାନ ଦେଖନ୍ତୁ ଯାହା ତ କ'ଣ ଏଇ ଛୁଆର ଭବିଷ୍ୟତ, ଏମାନଙ୍କର ଏମାନେ ନିଜେ ଭୁଲ କରିଛନ୍ତି, ସେଇ ଭୁଲର ପରିଣାମ ଏହା ଉପରେ ପଡ଼ିଲା, ବର୍ତ୍ତମାନ ଏଇ ଛୋଟ ଛୁଆର ଭବିଷ୍ୟତ କେମିତି ହେବ। ମୋ ଝିଅର ଟ୍ୟୁମର ହେଇଥିଲା, ଆଚ୍ଛା, ପ୍ରଥମ ବ୍ଲିଡ଼ିଂ ହେଲା ପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ ଆମେ, ତ ସେଠି ବ୍ଲଡ଼୍ ଫ୍ଲଡ଼୍ ସବୁ ଦେଇକି ସେଇଟା ବନ୍ଦ ହେଇଯାଇଥିଲା। ତାପରେ କହିଲେ ଯେ ଆଉ ପ୍ରାଇଭେଟ ମେଡ଼ିକାଲରେ ଭଲ, ମାନେ ଟ୍ରିଟମେଣ୍ଟ ଭଲ ଆଉ ସବୁ କିଛି ଭଲ, ଆଉ ତୁମେ ସେଇଠି କର, ସେ ଇଏ ବାଲା ଦଲାଲ ବାଲା କହିଲେ। ଘରକୁ ଆମେ ଆଉ ଏତେ ଜାଣିନାହିଁ କିଛି ସେ ବାବଦରେ, ପୁହି ମେଡ଼ିକାଲ ଭଲ ବୋଲି କହିଲା ବେଳେ ଆମେ ଏଠି ପଳେଇ ଆସିଲୁ ଆଉ। ସେଠୁ ସାର୍କେ ଯେତେବେଳେ ସବୁ ରିପୋର୍ଟ ଦେଖାଇଲୁ, ହଁ ହେଇଯିବ ଭଲ, କିଛି ଅସୁବିଧା ହେବ ନାହିଁ ବୋଲି ବି ସେ ସାର୍ କହିଲେ। ସେଠୁ କହିଲେ ଆଉ ପଇସା 40,000 ଡିପୋଜିଟ୍ କର, ଲାପ୍ରୋସ୍କୋପିରେ ହେବ ବେଳେ 40,000 ହେଇଯିବ ବେଳେ, ହଁ 40,000 ମେଡ଼ିସିନ ପତ୍ର ସେ ଅପରେସନ୍ ସବୁ ହେଇଯିବ ଆଉ ସବୁ ଠିକ୍ଠାକ୍ ହେବ ବୋଲିକି କହିଲେ। ଆଉ ଘରକୁ ଆମେ 40,000 ଡିପୋଜିଟ୍ କରିଦେଲୁ ଆଉ। ସେଠୁ ଇଏ ସକାଳରେ ଖାଇବା ପାଇଁ ବି ସେମାନେ ମନା କରିଦେଲେ, ଓଟି ହେବ ବୋଲି, ତ ସକାଳର ମନା କରିକି ସେମାନେ ନେଲେ 4-5 ମେଟିକାରୁ ଓଟିକି ଭର୍ତ୍ତି କଲେ ଆଉ। ସେତେବେଳେ 12 ଗୋଟେ ହେଇଯାଇଥାଏ ପୁରା, ଯେତେବେଳେ ପେସେଣ୍ଟ ସିରିୟସ୍ ହେଇଗଲା ସେତେବେଳେ କହୁଛନ୍ତି ଯେ ଆଉ ତୁମ ଲୋକ କୁଆଡ଼େ ଗଲେ, ବେଳେ ଅଛୁ ତ ଏଠି, ବେଳେ କ'ଣ ଅସୁବିଧା ହେଲା ନା କହିଲେ, ସେତେବେଳେ ତୁମ ପେସେଣ୍ଟର ବ୍ଲଡ଼୍ ନାହିଁ, ତୁମେ ବ୍ଲଡ଼୍ ଆରେଞ୍ଜ କର ବେଳେ ଆମେ କହିଲୁ ତୁମେ ତ ଯେତେବେଳେ ଓଟି କରିବା କଥା ତାର ଦିନେ ଆଡ଼ମିସନ୍ ହେଇଥିଲୁ ପୂର୍ବରୁ ନି ଆମକୁ କହିବା କଥା ଯେ ତୁମ ଦେହରେ ବ୍ଲଡ଼୍ ଲାଗିବ ବୋଲି ହେଲେ ସେନା ଆମେ ବ୍ଲଡ଼୍ ଆରେଞ୍ଜ କରୁଛୁ, ଏ ବ୍ଲଡ଼୍ ତ ଖୋଜିଲେ ବି ମିଳୁନାହିଁ, ଆଉ ଆମେ ଏଇନା ସାଙ୍ଗେ ସାଙ୍ଗେ ବ୍ଲଡ଼୍ କେଉଁଠୁ ଆଣିବୁ, ବେଳେ ନହେଲେ ଆଉ ହେବ ନାହିଁ, ମୁଁ କଟକ ରେଫର କରିଦେଉଛି ବୋଲି ସେ କୁହି ସାର୍ କହିଲେ। ପୁରା ପେସେଣ୍ଟ ଯେତେବେଳେ ପୁରା ସିରିୟସ୍ ହେଇଗଲା ସେତେବେଳକୁ ଆଉ 108 ଗାଡ଼ିକୁ ଡାକିକି ସେମାନେ କଟକକୁ ରେଫର କରିଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।